ଆପଣ ପରାସ୍ତ ହେଲେ କ'ଣ କହିବେ ଆପଣଙ୍କର କ'ଣ ରଣନୀତି ଭୁଲ ଥିଲା ବୋଲି ଭାବୁଛନ୍ତି? আমার রণনীতি তো সব ঠিক লা পয়লা ম্যাচরে সেকেন্ড ম্যাচরে কিছু বোলিং আর কিছু ফিল্ডিং লাগি মিস্টেক লাগি আমি হারলু এতির কিছু নাই আগে আহরু ভাল খেলু আর ফিল্ডিং লাগি হি আমি হারুছু সবনে আর ফিল্ডিং বোলিং আউ টিকে ভাল কলে আমি আহরু আগে জিমু ବୋଲି আমি ভাবুছি। ବିପକ୍ଷ ଦେଉଳମୁଣ୍ଡା ଗୋଟେ ଶକ୍ତିଶାଳୀ ଦଳ ବୀର ମହାରାଜପୁର ଅଞ୍ଚଳର ଆପଣଙ୍କ ଦଳ ଖେଳାଳି ଆଜି ରଢୁଆ ପ୍ରଦର୍ଶନ କରିଥିଲେ ବିଶେଷ କରି ଏଇ କ'ଣ ଆଉ ଟିକେ ଉନ୍ନତି କରିଥିଲେ ବ୍ୟାଟିଂ ବୋଲିଂ ଏବଂ ଫିଲ୍ଡିଂର ଯେମିତି ଫିଲ୍ଡିଂରେ ଆପଣଙ୍କ ଦଳ ଟିକେ କମି ରହିଥିଲା ବୋଲି ଭାବୁଛନ୍ତି ତ କେମିତି ଦେଖୁଛନ୍ତି ଆପଣଙ୍କୁ ପଡ଼ିଆକୁ କେମିତି ଦେଖୁଛନ୍ତି ଏବଂ ଆୟୋଜକକୁ କେମିତି ଦେଖୁଛନ୍ତି? পড়িয়া এক নম্বর সব ঠিক লা কিছু নাই এটা পয়লার भी কইলি এনা भी কইবি আমার কিছু ত্রুটি আমার তাহলে কিছু ভুল লাগি হি আমি ম্যাচ হারিছু এটা সব দর্শক भी দেখিছন আপন भी দেখিଥିଲେ লাস্ট তক থিলে আমার কিছু ভুল আছে আর সে ভুল কে টিকে সুধরাবার লাগি আমি ভরপুর চেষ্টা করবো। ଜଣେ ଅଧିନାୟକ ହିସାବରେ ପଡ଼ିଆରେ ଥିଲି ଏଠିକାର ଆୟୋଜନର ଯେଉଁ ତରିକା ରହିଥିଲା ଦେଖୁଥିଲି ଆପଣ ଅନେକ ସାରା ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ପୁଲୁଣ୍ଡା ଅଞ୍ଚଳରେ ବୀର ମହାରାଜପୁର ଅଞ୍ଚଳରେ କ'ଣ କହିବେ ଆୟୋଜକମାନଙ୍କୁ ଯୁବକମାନେ ଯେଉଁଠି ପ୍ରଚେଷ୍ଟା କରି ଉପାନ୍ତ ଅଞ୍ଚଳରେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି କ'ଣ କଲେ ଟୁର୍ଣ୍ଣାମେଣ୍ଟ ଆହୁରି ସୌନ୍ଦର୍ଯ୍ୟ ହେବ ବୋଲି ଆପଣ ଭାବୁଛନ୍ତି? ନାଇଁ ଆୟୋଜକ ମାନେ ତ ଏକ ନମ୍ବର ଥିଲେ ସବୁ ବାଉଣ୍ଡ୍ରି ଚାରି ପାର୍ଶ୍ୱରେ ଥିଲେ ବଲ୍ କେତେବେଳେ ବି ବାଉଣ୍ଡ୍ରି ହେଲେ ବି ବଲ୍ ସାଙ୍ଗେ ସାଙ୍ଗେ ବଲ୍ ହିଁ ଆସୁଥିଲା ଆଉ ପିଲାମାନେ ସେମାନେ ଏକ ହେଇକି ଥିଲେ ବୋଲି ସବୁ ହେଇପାରୁଥିଲା ଆଉ ଯେନ୍ ଶଙ୍କର ଲାଗି ଖାଇବାର ବ୍ୟବସ୍ଥାରେ କରିଥିଲେ ଭଲ ସିଷ୍ଟମ୍ରେ କରିଥିଲେ କାହିଁକି ଲାଗି ଆମେ ବି ସେମାନେ ବି ଗୋଟେ ଗାଁରୁ ଖେଳି ଆସିଛୁ ଆମେ ବି ଗୋଟେ ଦୁରିଆରୁ ଖେଳି ଆସିଛୁ ସେମାନେ ବି 30-25 କିଲୋମିଟର ଖେଳି ଆମେ 25-30 କିଲୋମିଟର ଖେଳି ଯାଇଛୁ এটা ଗୋଟେ অর্গানাইজ বালে এটা ভাল কাম করলে এটা সব বর্ষ এটা জারি রহবার কথা। ବହୁତ ବହୁତ ଧନ୍ୟବାଦ ଆମେ ମଧ୍ୟ ଆଶା ରଖିବୁ ଆପଣ ଅନେକ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆପଣ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରନ୍ତୁ ଏବଂ ଅନେକ ସାରା ମ୍ୟାଚରେ ଚମ୍ପିୟନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। থ্যাংক ইউ স্যার। ବହୁତ ବହୁତ